ଉଦୟ ହେବାକୁ ଯାଉଛି ତାଳଚେର ବିମାଳଗଡ଼ା ରେଳ ପ୍ରକଳ୍ପର ଭାଗ୍ୟ। ଆଶା ଆଶଙ୍କା ଭିତରେ ଥିବା ଏହି ପ୍ରକଳ୍ପରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ରେଳ ଷ୍ଟେସନଠାରୁ ଆରମ୍ଭ ହୋଇ ପ୍ରାୟ 20 କିମି ବ୍ୟାପୀ ସୁନାଖଣି ପର୍ଯ୍ୟନ୍ତ ଜାରି ରହିଛି କାର୍ଯ୍ୟ। ଖାଲି ସେତିକି ନୁହେଁ, ନୂତନ ରେଳ ଧାରଣା ପାଇଁ ମାଟି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆଉ ଏ ହେଉଛି ସମଲସ୍ଥିତ ବ୍ରାହ୍ମଣୀ ନଦୀର ଦୃଶ୍ୟ, ଯେଉଁଠି ନଦୀ ଗର୍ଭରେ ନିର୍ମାଣ ଚାଲିଛି ବ୍ରିଜ୍ କାମ, ପାହାଡ଼ ଭିତରେ ସୁଡ଼ଙ୍ଗ, ଯାହା ଭିତରେ ଆସିବ ଟ୍ରେନ୍। ଅନ୍ୟପଟେ ଯେଉଁ ସବୁ ସ୍ଥାନରେ ଜମି ଚିହ୍ନଟ ହୋଇଛି ତାହା ଅଧିଗ୍ରହଣ ହୋଇପାରିନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ଆଗେଇ ପାରୁନି ପ୍ରକଳ୍ପର କାର୍ଯ୍ୟ। ପାହାଡ଼କୁ କାଟକେ ସୁରଙ୍ଗ ଯୋ ବନାତେ ହେଁ ଓ ସୁରଙ୍ଗ ଇସମେ ସେ ଟ୍ରେନ୍ ଆନେ ଜାନେ କେ ଲିଏ ସୁରଙ୍ଗ ବନା ରହେ। ୟେ 840 ମିଟର କା ଟନଲ ହେ ଔର 190 ମିଟର ହମ ଲୋଗ କମ୍ପ୍ଲିଟ କର ଚୁକେ ହେଁ। ଦୋନୋ ସାଇଡ୍ ସେ କାମ ଚାଲୁ ହେ। ଦୂସରା ସାଇଡ୍ ଯୋ P1 ସାଇଡ୍ ହେ ଉଧର ଅଭି ଜଷ୍ଟ କୁଛ ଦିନୋ ମେ ଟନଲ ଷ୍ଟାର୍ଟ ହୋ ଜାଏଗା। ଜମି ଯୋ ଅଧିଗ୍ରହଣ ହେଇଛି ତାର ପେମେ କିଛି ବାକି ଅଛି, କିଛି ଲୋକ ପଇସା ପାଇନାହାନ୍ତି। ଆମ ପରାବୁଲିରେ ଯେଉଁ ଷ୍ଟେସନଟି 1200 ମିଟର ହେଇଛି, ସେ 1200 ମିଟରରେ 26 ଲୋକର ଘର ଅଛି, 5 ଲୋକର ଅଛି ଘରଡିହ ପଟା, ତା ଅନ୍ୟ ରେକର୍ଡ଼ ଉପରେ ବି ଘର ଅଛି, ଯାହାଫଳରେ ସେ ଲୋକ କ୍ଷତିଗ୍ରସ୍ତ ହିସାବରେ ପାଇପାରୁନାହାନ୍ତି ତାର ମୂଲ୍ୟ, ସେ ଛାଡ଼ିବା ପାଇଁ ନାରାଜ। ତାଳଚେରଠାରୁ ବିମଳାଗଡ଼ର ଦୂରତା ପ୍ରାୟ 154 କିଲୋମିଟର। ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଉଛି ଏହି ରେଳପଥ। 1969 ମସିହାରୁ ଏହି ପ୍ରକଳ୍ପ ପାଇଁ ଆନ୍ଦୋଳନ ହୋଇ ଆସୁଥିବା ବେଳେ ଜମି ଅଧିଗ୍ରହଣ ପାଇଁ ବିଳମ୍ବରେ ଆରମ୍ଭ ହୋଇଛି ପ୍ରକଳ୍ପର କାର୍ଯ୍ୟ। ପ୍ରକଳ୍ପ ପାଇଁ ପାଖାପାଖି 2088 ଏକର ଜମିର ଆବଶ୍ୟକତା ରହିଛି, କିନ୍ତୁ ଅନୁଗୁଳ ଜିଲ୍ଲାର 76 ଗ୍ରାମର 563.654 ଏକର, ଦେବଗଡ଼ ଜିଲ୍ଲାର 19 ଗ୍ରାମର 188.120 ଏକର ଓ ସୁନ୍ଦରଗଡ଼ ଜିଲ୍ଲାର 29 ଗ୍ରାମର 247.640 ବେସରକାରୀ ଜମି ଅର୍ଥାତ୍ ସର୍ବମୋଟ 999.405 ଏକର ଜମି ଅଧିଗ୍ରହଣ କରିପାରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଅନେକ ସରକାରୀ ଜମି ସହ ଜଙ୍ଗଲ ଜମି ଓ କେତେକ ବ୍ୟକ୍ତି ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏହାର ଆଶୁ ସମାଧାନ ଦିଗରେ ସ୍ଥାନୀୟ ପ୍ରଶାସନର ସେଭଳି ଉଦ୍ୟମ ହେଉନଥିବା ଅଭିଯୋଗ ହୋଇଛି। ଆଉ ଏଷ୍ଟିମେଟ୍ ଅଣ୍ଡର ପ୍ରୋସେସ୍ ଭାଲୁଏସନ୍ ଅଫ୍ ଟ୍ରି ଷ୍ଟ୍ରକ୍, ଏଇଟା କେବେ ସୁଧାରିବ ଏଷ୍ଟିମେଟ୍ ଆମେ ଏଇ ମାସ ଭିତରେ ଆମେ ପଠାଇଦେବୁ ବୋଲି ଚେଷ୍ଟା କରୁଛୁ, ହେଲେ ପେମେଣ୍ଟ ତାର ଆୱାଡ଼ ହେଇକିରି ପେମେଣ୍ଟ ହେଇଯିବ। ଯେଉଁଠି ଟିକେ ଟିକେ ଜାଗା ରହୁଛି ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଥ୍ରୋ ବିଲିଟେଡ୍ ନେଗୋସିଏସନ୍ରେ ରେଲୱେ ଡାଇରେକ୍ଟ ପ୍ରଜାଙ୍କଠୁ ସେଇଟା କିଣୁଛି, ବର୍ତ୍ତମାନ ଫୁଲ୍ ସୁଇଂରେ ଚାଲିଛି କାମ, ଆମର ଜମିରେ ଅଛି। ବର୍ତ୍ତମାନ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ ନେତା, ତାଙ୍କର ପ୍ରଚେଷ୍ଟା ଫଳରେ ପାଖାପାଖି 3000 କୋଟି ଟଙ୍କା ଦିଆହେଇଛି ଏ ପ୍ରକଳ୍ପକୁ, ଏବଂ କାମ ହେବା କଥା ଆମେ ଆଶା କରୁଥିଲୁ ଯେ 2019-20 ସୁଦ୍ଧା ପାଲଡ଼ା ପର୍ଯ୍ୟନ୍ତ ଲାଗିବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କ ଅସହଯୋଗ, ଜମି ଅଧିଗ୍ରହଣରେ ବିଳମ୍ବ ଏବଂ ସ୍ଥାନୀୟ ସମସ୍ୟାକୁ ନେଇକରି ପ୍ରଶାସନର ଅସହଯୋଗ, ଏସବୁ କାରଣ ନେଇକରି ତାଳଚେର ବିମଳାଗଡ଼ ରେଳପଥ ହୋଇପାରୁନାହିଁ, ଯେଉଁଥିରେ କି ଆମର ମଧ୍ୟ ଜମି ଯାଇଛି। ଦୀର୍ଘଦିନର ବିଳମ୍ବ ପଛରେ ମୁଁ ଭାବୁଛି ପ୍ରଶାସନିକ ଅଧିକାରୀ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଲ୍ୟାଣ୍ଡ ଆକ୍ୱିସିସନ୍ ନେବା କଥା, ଯେଉଁ ଲ୍ୟାଣ୍ଡ ଆକ୍ୱିସିସନ୍ ନେଇଛି ଏବଂ ପ୍ରାଇଭେଟ୍ଲି ଗୁଡ଼େ କିଣିକିରି ନେବାକୁ ଚାହୁଁଛି, ଯେଉଁଥିରେ RR ପଲିସି ଯାଉନାହିଁ, ତେଣୁ ଲୋକମାନେ ଚାହୁଁଛନ୍ତି ଆମ ଜମି ଯଦି ଯିବ ପ୍ରାଇଭେଟ୍ଲି ଆମେ ବିକିବୁ ତାହେଲେ ଆମକୁ ଚାକିରି ବାକିରି ମିଳିବନି, ଆମେ ଜମି କାହିଁକି ଦେବୁ, ତେଣୁ ପ୍ରାଇଭେଟ୍ ଭାବରେ ନ କିଣିକିରି ଯଦି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ କରନ୍ତେ, ରେଲୱେ ପ୍ରୋସେସ୍ରେ କରନ୍ତେ, ରେଲୱେରେ RR ପଲିସି ଅନୁସାରେ କରନ୍ତେ, ଜବ୍ ପାଇଯାନ୍ତେ, ସେହି ଦୃଷ୍ଟିକୋଣରୁ ସେମାନେ ବିରୋଧ କରୁଛନ୍ତି ଏବଂ ଗ୍ରାମବାସୀମାନେ ଏଥିରେ କ୍ଷୁବ୍ଧ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ବା କିଛି କ୍ଲିୟରାନ୍ସ ଅଛି, ସେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ କିଣିବା ବିଷୟ ନେଇକି କେବଳ ଅବଷ୍ଟ୍ରକ୍ଟ ରହିଛି, ସେଇଥିପାଇଁ କାମ ଆଗେଇ ପାରୁନି। ସ୍ଥାନୀୟ ଲୋକଙ୍କ ଗମନାଗମନରେ ସୁଧାର, କମ୍ ସମୟ ଭିତରେ ଯାତାୟତ, ସାମାଜିକ ଓ ଆର୍ଥିକ ଦୃଷ୍ଟିକୋଣରୁ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଯାହା ଶେଷ ହେବାକୁ ଯାଉଛି। ତାଳଚେରରୁ ଅଜିତ ବେହେରା ଓ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।